ଆଜି ଆମେ ମାଟିର ଜଳ ଧାରଣ କ୍ଷମତା ଉପରେ ଏକ ପରୀକ୍ଷା କରିବା। ଏଠାରେ ଦୁଇ ପ୍ରକାର ମାଟି ଅଛି। ଏଇ ଦୁଇ ପ୍ରକାର ମାଟିରେ କେଉଁ ମାଟିରେ କେତେ ଜଳ ଧାରଣ କ୍ଷମତା କେତେ, ତାହା ଆମେ ଆଜି ମାପ କରିବା। ହେଲା ତ? ମାଟିକୁ ସେ ପାତ୍ରରେ ଢାଳ, ବିକର ଉପରେ ରଖ। ହଁ, ଆମେ ଏଠି ପାଣି କେତେ ନେଇଛେ ଦେଖ। 200 ଗ୍ରାମ, 200 ଗ୍ରାମ ଲେଖାଏଁ ପାଣି ନେଇଛେ। ଧୀରେ ଧୀରେ ମାଟି ଉପରେ ଢାଳ। କିଛି ପାଣି ମାଟି ଧରି ରଖିବ, କିଛି ପାଣି ତଳକୁ ଗଳିଯିବ। ଠିପିରେ କଣା ଅଛି। ଆସ ଦେଖ, ବର୍ତ୍ତମାନ କୋଉ ବିକରରେ କେତେ ପାଣି ରହିଲା ଦେଖ। ଏଇଠି ଏତିକି ପାଣି ରହିଲା, ଦେଖିଲ? ଏଠି କମ୍ ପାଣି ରହିଲା, ବୁଝିପାରିଲ? ତାହେଲେ ଏଠି କମ୍ ପାଣି ରହିଲା, ଆଉ ଥରେ ଅଧିକ। ୟାର ଜଳ ଧାରଣା କ୍ଷମତା ଅଧିକ କମ୍। ତାହେଲେ ଏଟା କି ମାଟି?